ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। हरे कृष्ण। आज आम षोडश अध्याय अठर नंबर श्लोक पाठ करिबा। अहंकारं बलं दर्पं कामं क्रोधं च संसृताः मामात्मा परदेहेषु प्रदिशन्तो अभ्यसूयकाः। शब्दानुवाद, अहंकारं मिथ्या अहंकार, बलम बड़, दर्पम गर्व, कामम काम, क्रोधम क्रोध, च मध्य, संशिताः आश्रय नहीं, माम मोते आत्म निजर, परदेहेषु अन्य शरीरी मानव अन्य शरीर मानव कर, प्रदिश्यन्तः निंदा करंती, अभ्यसूयकाः ईर्ष्यायुक्त। अनुवाद, असुर स्वभाव संपन्न व्यक्ति मिथ्या अहंकार बड़ दर्प काम एवं क्रोधर वशवर्ती होई परम पुरुष भगवान को ईर्ष्या करे। जो भगवान तार निजर शरीर रे तथा अन्य शरीर मानक परमात्मा रूप में विद्यमान थांती, श्री भगवान को से हिंसा करे एवं प्रकृत धर्मनीति को निंदा करे। भावार्थ, कृष्ण ब्राह्मणी शिवक्ति वेदांत स्वामी शिल प्रभात संस्थापक आचार्य अंतरराष्ट्रीय कृष्ण भावना प्रसंग। असुर स्वभाव संपन्न व्यक्ति भगवान परम प्रभुत्व विरुद्धाचरण कर शास्त्र मान विश्वास करे ना, से उभय शास्त्रवाणी को भगवान अस्तित्व को निंदा करे एवं से ईर्ष्यायुक्त हो उठे। मिथ्या आत्मसम्मान एवं किसी धन और बलर अधिकारी होइतिबारु से एपरि मनोवृत्ति पोषण करे। से जाने नहीं जे यह जीवन पर जीवन निमित्त एक प्रस्तुतिकरण अटे। यह न जाने से वास्तव में निज आत्मा तथा अन्य मान को ईर्ष्या हो उठे। से अन्य शरीर मानक उपरे तथा निज शरीर उपरे आक्रमण करे। परम पुरुष भगवान परम नियंत्रण अधिकार को से खातिर करे नहीं, कारण तार से विषय किसी ज्ञान न थाए। से शास्त्र एवं भगवान को प्रति ईर्ष्यायुक्त होई भगवान को अस्तित्व को अस्वीकार करे एवं तांकर अस्तित्व संबंध रे तथा शास्त्र वाणी रो निर्भुलता संबंध रे अनेक भ्रमात्मक युक्ति सृष्टि करे। से निज को सर्वक्षेत्र रे स्वाधीन एवं सर्वशक्तिमान बोली भावे, जेणु से भावे जे केही ता सह बल दर्प धन क्षमता आदि रे समान नहंति, तेणु से जेपरि इच्छा सेपरि कार्य करि पारे एवं ताकु केही रोकि पारिबे नहीं। जदि केही तार शत्रु होइ उठंति अर्थात जदि से देखे जे कौनसी व्यक्ति तार इंद्रिय सुख भोग जनित कार्य कला परे प्रतिबंधक सृष्टि करछि, ताहेले से निज दक्षता निज क्षमता और बल दर्प उपरे निर्भर करि किपरि शत्रु को दमन करिवो सेति पई नाना प्रकार योजना और कौशल करे। हरे कृष्ण। ओम ज्ञानतिमिरांधस्य ज्ञानांजनशलाकया चक्षुरुन्मीतं येन तस्मै श्रीगुरवे नमः। नमो विष्णुपदाय कृष्णपृष्ठाय भूतले श्रीमते भक्तिवेदांत स्वामिनीति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर शिवाशादि गौर भक्तवृंद। हरे कृष्ण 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 हरे हरे, हरे राम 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 हरे हरे। नमो विष्णुपदाय कृष्णपृष्ठाय हरे कृष्ण। तो आज आम षोडश अध्याय अठर नंबर श्लोक पाठ कले। तो यही श्लोक भगवान जड़े आसुरी संपन्न व्यक्ति कौन से चिंता करे से विषय कहते।
तो ये प्रभुपाद भागवत रे कहउछन्ति जे असुर स्वभाव संपन्न व्यक्ति गण भगवान परम प्रवृत्त विरुद्धाचरण करथिबारु शास्त्र मान को विश्वास करे नाही। तो काली आमे जेमिति माताजी प्रश्न करथिले जे काही कि गुडी आत्मा ए ब्रह्मांड रे पतित हैला, तो इति तार उत्तर अछि कोन बोली से भगवान प्रभुत्व को ग्रहण करे नाही, माने भगवान होछन्ति सर्वशक्तिमान, कहीं आम पाखे अन्य कौन सी पंथा मध्य ना, कहीं जीवात्मा आत्मार आकार कौन बालाग्र शतभागस्य शतभागिन कल्पितस्य च, आत्मार आकार हो गोटे आमर जो केश अच्छी तार अग्रभाग को आम जो शहे भाग करवा से पुणी गोटे भाग नहीं कि शहे भाग करवा मान केशाग्र दस हजार भागर गोटे भाग शहे गुण न शहे जदि कर देखिए दस हजार एवं आकार नहीं कि से भगवान भगवत्ता को चैलेंज कर दुस्साहस करे। भगवान कौन भगवान होती विभु, विभु मान समुद्र को कहु विभु, समुद्र रु भी आहरी बड़ माने ये संसार ये ब्रह्मांड हो बा अनंत कोटि ब्रह्मांड कौन सी जिन भगवान बाहर ना सब भगवान भितर अच्छे भगवान आकार के बड़ तो से ये अणुआत्मा से भगवान जो प्रभुत्व को स्वीकार करे ना कहीं तार स्वइच्छा फ्री विल से जदि चाहिब स्वीकार करिब न चाहिब करि पारिब करिब नाही, इट इज अप टू हिम। भगवान से स्वतंत्र से स्वइच्छा से फ्री विल ताको देइछन्ति जिसे निजे निज को बोली भगवान बोली भी भाभी पारिब से स्वेच्छा स्वइच्छा भगवान ताको देइछन्ति एटा किंतु तार होछि दंभ बा दुस्साहस। तो सेति पई गोटे भल लाइन टे मोर मन पड़े कि आज की दौर में ए दोस्त ये मंजर क्यों है, माने आज समय दृश्य कहीं देखा मिलूच हरेक सर पे जखम हरेक हाथ में पत्थर क्यों है, प्रत्येक मुंडरे घाई एवं प्रत्येक हाथ में पत्थर अच्छे माने आम समस्ते परस्पर को आघात देवा चेष्टा कर माने समस्ते निजे निज को जड़े जड़े स्वयं साहब भावुचे एवं अन्य मान को आम शत्रु मान को आम इंद्रिय तृप्ति जी भी बाधा सृष्टि कला से आम शत्रु ही उठुचे आम के खत्म कर तार कल्पना आम सब चलाउे समस्ते स्वयं साह मैंने समस्ते मालिक होगा चाहते कहीं क्या मानवा को राजी नुहे यही कारण जो ये न मानवा ये अमानिया कहार प्रभुत्व को स्वीकार करवा न करवा से आम इस्कन में प्रथम जड़े अंर प्रभुत्व को स्वीकार कर कौन बोले डाक प्रभु आ मु निजे निज को दास आम ना जिते इनिसीएसन कराऊ ना आगे कौन लगाऊ दास से जो भी सरनेम हो नाम देला मैंने तार नाम आगे दास लगे कि दासी लगे माताजी मैंने दासी आउ प्रभुजी मैंने दास एवं से अन्य जन को दास बोली डाक से अन्य जन को प्रभु बोली डाक निजर परिचय देला बेलू दास बोली माने आमे अन्य मान को डाकला मैंने प्रभुजी किंबा माताजी बोली डाक निजे निज को परिचय देला बेलू दासी किंबा दास बोली परिचय देव। तो प्रथम क्वालिफिकेशन भगवत धाम को भगवान स्वर्णापन्न हेले जाइए आम भगवत धाम को फेर भगवान विषय ज्ञान लाभ करवा कौन सी चान्स अच्छी। तो प्रथम दासत्व ग्रहण करने पड़ो प्रथम निज को तृणादपि सुनिचे न तरोरपि सहिष्णु न अमान मान देन कीर्तनीय सदाहरी। तो ये पुणी प्रभुपाद कौन कहते जे से शास्त्र मान को विश्वास करना जो मैंने शास्त्र विश्वास करना देखिए स्वभाव ही असुर संपन्न व्यक्ति से भावते सब मोर कंट्रोल अच्छी कि भगवान बोली कई ना मु स्वतंत्र माने मु मरीगला परे आउ किछि हेबार नाही से जानंती नाही जे ए जीवनटा पर जीवन पै प्रिपरेशन पै ही मिलिछि सेरो से माने जानि परंतु नै से उभय शास्त्र वाणी भगवान को अस्तित्व को निंदा करे एवं सेति प्रति ईर्ष्यायुक्त होई उठे। बहुत समय रे माने भगवान प्रति ईर्ष्यायुक्त होंति से माने भगवान कृष्ण को क्रिटिसाइज करबे आरंभ कर दियंति 16,108 स्त्री थिले माने प्रॉब्लम
ସେଇଟା ନୁହେଁ ପ୍ରୋବ୍ଲେମ୍, ମୋର କାହିଁକି ଗୋଟେ ଅଛି, ତାଙ୍କର 16,108 ଅଛି, ମୋର ଗୋଟେରେ କେମିତି ରହିଗଲା, ମୁଁ ବି 3-4 କରିବା କଥା। ଏବଂ କେତେଟା ଧର୍ମରେ ସେମାନେ କରିଛନ୍ତି 4 ପତ୍ନୀ ରଖିପାରିବେ ଏବଂ ନିଜର ପୁରୁଷତ୍ୱକୁ ଦେଖେଇବା ପାଇଁ ସେ ପତ୍ନୀକୁ ଏକଦମ ପୁରା ଗୁଲାମ ଭଳିଆ କରିକି ରଖିବେ। ତ ଯଦି ନିଜର ପୁରୁଷତ୍ୱ ଅଛି ତ ସ୍ୱତନ୍ତ୍ର ଦେବାରେ ହିଁ ପୁରୁଷତ୍ୱତା ଅଛି। ବାନ୍ଧିକୁ କୁକୁରକୁ ବାନ୍ଧିକି ରଖିଲେ ଏବଂ କୁକୁରର ମାଲିକ କହିଲେ ଆପଣ ସିନା କାଣ କହନ୍ତି ପିଞ୍ଜରେ ମେ ଶେର କୁ ବଚ୍ଚା ବି ମୁଙ୍ଗଫଲି ମାର ଦେତା ହେ, ଲେକିନ ଖୁଲେ ମୈଦାନ ମେ ଶେର କା ସାମ୍ନା ହୋ ଯାଏ ତୋ ପତା ଚଲତା ହେ। ତ ପ୍ରକୃତିରେ ଖୁଲା ଜଙ୍ଗଲରେ ଶେର କୁ ସାମ୍ନା କରିବା ହଉଛି ପୁରୁଷତ୍ୱ, ଆଉ ପିଞ୍ଜରା ଭିତରେ ଭରିକି ତ ଛୋଟ ପିଲା ବି ମୁଙ୍ଗଫଲି ମାରିଦେବ ତାର ଉପରେ। ଠିକ ସେହିପରି ଭଗବାନ ଆମ ସମସ୍ତଙ୍କୁ ସ୍ୱତନ୍ତ୍ରତା ଦେଇଦେଇଛନ୍ତି। ତ ପ୍ରକୃତ ପୁରୁଷ ହଉଛନ୍ତି ଭଗବାନ, ତୁମେ ଯାହା ଚାହିଁବ କରିବ, ଟ୍ରାଏ। ଆମେ କହିଲୁ ଆମେ ଭଗବାନ ହେବୁ, ଯା ବନେଇ ଦେଇଛି ପୃଥିବୀ, ଭଗବାନ ହେବାକୁ ଚେଷ୍ଟା କର। ଏଠି ଆସିକି ସମସ୍ତେ ଦୁଃଖାଳୟ ମୋ ସ୍ୱାସ, ତୁମେ ଏଠି କେବଳ କଣ ମିଳିବ, ଦୁଃଖ ହିଁ ମିଳିବ। ସୁଖ କଣ, ଟିକେ ଦୁଃଖ କମିଗଲେ ସୁଖ ଭଳିଆ ଲାଗିବ, ଆଉ ଟିକେ କମ ଗରମ ହେଲେ ଥଣ୍ଡା ଭଳିଆ ଲାଗୁଛି, ଆଉ ନହେଲେ ଏବସୋଲ୍ୟୁଟ୍ ଥଣ୍ଡା ତ -273 ଡିଗ୍ରୀ ସେଣ୍ଟିଗ୍ରେଡ୍, ଯୋଉଟା ତାଠୁ ଆଉ ଥଣ୍ଡା କିଛି ନାହିଁ, ସେଟା ହଉଛି -273 ସେଣ୍ଟିଗ୍ରେଡ୍। ଆପଣ ଏଠୁ 22 ଡିଗ୍ରୀ ସେଣ୍ଟିଗ୍ରେଡ୍ ହେଇଗଲା, ବାହାରେ 37 ଅଛି, 22 କୁ ପଳେଇ ଆସିଲା ନା ଥଣ୍ଡା, ଏସି ଥଣ୍ଡା ଲାଗୁଛି। ଇଟ୍ ଇଜ୍ ନଟ୍ ଥଣ୍ଡା, ଇଟ୍ କମ୍ ଗରମ, ଥଣ୍ଡା ନାହିଁ, ସେଟା ଗରମ କମିଯାଇଛି। ଥଣ୍ଡା ମାନେ ହଉଛି କମି -273 ଡିଗ୍ରୀ ସେଣ୍ଟିଗ୍ରେଡ୍ ହେଲେ ଟିକେ ଥଣ୍ଡା ଆମେ କହିବା। ତ ଠିକ ସେହିପରି ସବୁ ଆପେକ୍ଷିକ, ଦୁଃଖ ଆଲମ କମ ଦୁଃଖ ମିଳିଲେ ହଁ ସୁଖ ମିଳିଲା ଭଳିଆ ଲାଗୁଛି, କିନ୍ତୁ ସେଟା ସୁଖ ନୁହେଁ, ଦୁଃଖ କମିଯାଇଛି। ପ୍ରକୃତ ସୁଖ କେତେବେଳେ ଜିରୋରୁ ଯେତେବେଳେ ଆପଣ ପୋଜିଟିଭକୁ ଯେତେବେଳେ ଯାଇ ବସିବେ ସେଟାକୁ ଆନନ୍ଦ ହେବ, ସେଇଟା ଆମର ଇସ୍କନ ସେଣ୍ଟରରେ ମିଳେ। ଭଗବାନଙ୍କର ନାମ ଜପ ଆରମ୍ଭ କରିବେ, ଭଗବାନଙ୍କ ସେବା ଆରମ୍ଭ କରିବେ, ସେ ଜିରୋରୁ ଉପରକୁ ମିଳିବ, ସେଟାକୁ କୁହାଯାଉଛି ଆନନ୍ଦ। ସେଟା ସୁଖ ନୁହେଁ, ସୁଖ ମାନେ ଇନ୍ଦ୍ରିୟ ସୁଖ, ଆନନ୍ଦ ମାନେ ଆତ୍ମାର ଯୋଉ ଆନନ୍ଦ ରହୁଛି ସେଟା ହଉଛି ଆନନ୍ଦ। ତ ଏଠି ପୁଣି ପ୍ରଭୁପାଦ କହୁଛନ୍ତି ମିଥ୍ୟା ଆତ୍ମସମ୍ମାନ, ସେ ଭଗବାନଙ୍କ ପ୍ରତି ଈର୍ଷାଯୁକ୍ତ, ବହୁତ ଲୋକ ଭଗବାନଙ୍କ ପ୍ରତି ଈର୍ଷାଯୁକ୍ତ ହୁଅନ୍ତି ଏବଂ ଭଗବାନଙ୍କ ପ୍ରତି ଈର୍ଷାଯୁକ୍ତ ହେଲେ ଆମର ଶାସ୍ତ୍ରରେ କୁହାହଉଛି ଯେ ଭଗବାନଙ୍କ ନିନ୍ଦା କରିବ, ଆଇଦର ତା ଜୀବଟା କାଟିଦେବ ନହେଲେ ସେ ଜାଗାରୁ ନିଜେ ଛାଡ଼ିକି ପଳେଇ ଆସିବ। ତ ପ୍ରଥମଟା ଆମେ କରିପାରିବା ନାହିଁ, ଦ୍ୱିତୀୟଟା କରିବା, ସେ ଜାଗା ଛାଡ଼ି ଦେଇକି ଆପଣ ପଳେଇ ଆସିବେ, କାହିଁକି ତା ନିନ୍ଦା ବି ଶୁଣିଲେ ଆମକୁ ଅପରାଧ ଲାଗିବ। ଜିଭା କାଟିଦେବେ ମାନେ ଫିଜିକାଲି ନାହିଁ, ତାର ଯୁକ୍ତି କରିକି ତାର ମୁହଁକୁ ବନ୍ଦ କରିଦେବେ, ଜିଭା କାଟିଦେବେ ସତ ତମ ସେ ଜୁଦା ବାଲା ସିଷ୍ଟମ ଆମର ନାହିଁ। ତାପରେ ତା ସାଙ୍ଗରେ ଏମିତି କରିବେ, ତାକୁ ଏମିତି ପ୍ରମାଣ ଦେବେ, ଶସ୍ତ୍ର ପ୍ରମାଣ ଦେବେ ଯେ ତାର ଜିଭାଟା ଆଉ କାମ କରିବ ନାହିଁ, ଜିଭା କାଟିବା ହଉଛି ସେଇଟା, ତାକୁ ପୁରା ଯୁକ୍ତିରେ ତାକୁ ପରାସ୍ତ କରିବେ, ଶାସ୍ତ୍ରାର୍ଥ କରି ପରାସ୍ତ କରିବେ। କିମ୍ବା ଯଦି ନିଜ ପାଖରେ ଏତେ କାବିଲିୟତ ନାହିଁ ବା ସେମିତି ସିଚୁଏସନ୍ ନାହିଁ, ସେ ସ୍ଥାନ ଛାଡ଼ି ଦେଇକିରି ପଳେଇ ଆସିବ, ସେ ନିନ୍ଦା କରୁ ଏବଂ ସେ ପଡ଼ୁ ଏ ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ପଡ଼ୁଥାଉ ସେ। ତ ମିଥ୍ୟା ଆତ୍ମସମ୍ମାନ ଏବଂ କିଛି ଧନ ବଳର ଅଧିକାରୀ ହୋଇଥିବାରୁ ସେପରି ମନମୃତ୍ୟୁ ପୋଷଣ କରେ। ମିଥ୍ୟା ସମ୍ମାନ, ସବୁ ସମ୍ମାନ ହେଉଛି ଭଗବାନଙ୍କର, 6 ଐଶ୍ୱର୍ଯ୍ୟରେ ଗୋଟିଏ ଐଶ୍ୱର୍ଯ୍ୟ ହେଉଛି ଭଗବାନ ହେଉଛନ୍ତି ସବୁଠାରୁ ବେଶୀ ସମ୍ମାନର, ମାନେ ତାଙ୍କୁ କୁହାଯାଉଛି ଭଗବାନଙ୍କ ପାଖରେ ସବୁ ଧନ, ସବୁ ସୌନ୍ଦର୍ଯ୍ୟ, ସବୁ ବଳ ଏବଂ ସବୁ ଜ୍ଞାନ ସହିତ ସବୁ ଯଶ, ଯଶ ମାନେ ହେଉଛି ସମ୍ମାନ, ସବୁ ଯଶର, ସମଗ୍ର ଯଶର ଅଧିକାରୀ ଏବଂ ସେମିତି ଯଶର ଅଧିକାରୀ ଯେ ସେ ଯେତେବେଳେ ଚୋରି ବି କରନ୍ତି ତାଙ୍କୁ ସେ ନାଁରେ ପୂଜା କରାହୁଏ, ମାଖନ ଚୋର ବୋଲିକି, କାହିଁକି ସେଟା ସେ ଆମର ଚୋରି ଏବଂ ତାଙ୍କର ଚୋରିରେ ପାର୍ଥକ୍ୟ ଅଛି। ନନ୍ଦ ମହାରାଜଙ୍କ ପାଖରେ 900,000 ଗାଈ ଥିଲେ, ସେଥିରେ ସୁରଭି ଗାଈ ଥିଲେ, ତାଙ୍କର କ୍ଷୀରରୁ ସୁଗନ୍ଧ ବାସ୍ନା ବାହାରିବ, ସେ ସୁରଭି ଗାଈର ମଖନ ତିଆରି କରି ଯଶୋଦା ମୈୟା କୃଷ୍ଣଙ୍କ ପାଇଁ ରଖୁଥିଲେ। କିନ୍ତୁ କୃଷ୍ଣ କଣ କରୁଥିଲେ, ଅନ୍ୟ ଗୋପୀମାନଙ୍କର ଯାଇକି ମଖନ ଚୁରେଇ ଖାଉଥିଲେ, କାହିଁକି ସେମାନେ ଗୋପୀମାନେ ଚାହୁଁଥିଲେ ଯେ କୃଷ୍ଣ କେବେ ମୋର ଘରକୁ ଆସିବେ, ମୋର ମାଖନ କେବେ ଚୋରେଇକି ଖାଇବେ। ମାନେ ଆମେ କୋଉଟାକୁ ଚୋରେଇକି ଖାଉ, ଯୋଉଟା ଆମକୁ ବହୁତ ଟେଷ୍ଟି ଲାଗିବ ତେବେ ଯାଇକି ଚୋରେଇକି ଖାଇବା। ତ ଚୋରେଇକି ଖାଇବା ମାନେ ବହୁତ ଏତେ ମାନେ ରିସ୍କ ନେବା ମାନେ ଏତେ ଭଲ ଲାଗୁଛି ମୁଁ ଚୋରେଇ ଖାଉଛି, ନହେଲେ ଯଶୋଦା ମୈୟାଙ୍କ ପାଖରେ ମାଖନର କିଛି କମି ନଥିଲା। କିନ୍ତୁ ଗୋପୀମାନେ ଯୋଉ ଭାବରେ ସେ ମାଖନ ସହିତ ଯୋଉ ଭାବ ମିଶ୍ରିତ କରୁଥିଲେ, ତାଙ୍କର ଯୋଉ ପ୍ରେମ ସେଥିରେ ମିଶ୍ରିତ ହେଇଥିଲା, ସେଇଟା ଭଗବାନ ଖାଇବାକୁ ଯାଉଥିଲେ, ମାଖନ ତାଙ୍କର ଅଭାବ ନଥିଲା।
ସେ 9 ଲକ୍ଷ ଗାଈ ରଖିଥିଲେ, ତାଙ୍କର ମାଖନ ଭାବ ଥିଲା ଯେ ଜଣଙ୍କର ଠିକିରେ ଯାଇକି ତାକୁ ଚଢିକି ଫଟେଇ ଖାଇବେ, କିନ୍ତୁ ସେ ପ୍ରେମ ଭଗବାନ ସେ ଭାବଗ୍ରାହୀ ସେ ଯୋଉ ରଖିଛନ୍ତି କେବେ ଆସିବେ ବୋଲି। ଶବରୀ କେତେ ବର୍ଷ ହେଲା ଟାକିକି ରହିଥିଲା ଯେ ଭଗବାନ ରାମ ଆସିବେ ବୋଲିକି, ସେ କେତେ ଦିନରୁ ସେ ଜାଗାରେ ବୁଢ଼ୀ ହେବା ପର୍ଯ୍ୟନ୍ତ ଅଟକିକି ରହିଥିଲା, ଏବଂ ଭଗବାନ ତାର ପାଖକୁ ତାର ସେ ସ୍ନେହ ବା ଭାବକୁ ଇଏ କରିବା ପାଇଁ ଯାଇଛନ୍ତି, ଶବରୀ ପାଖକୁ ଯାଇଛନ୍ତି ଏବଂ ତାର ଅଇଁଠା କୋଳି ମଧ୍ୟ ଖାଇଛନ୍ତି। ତ ଏଥିରୁ ଆମେ ଜାଣିବା ଯେ ଭଗବାନ ହେଉଛନ୍ତି ଭାବଗ୍ରାହୀ। ଆମ ପାଖରେ କ'ଣ ଅଛି? ଆମ ପାଖରେ ଯେଉଁ ଧନ ଅଛି, ଆମେ ଥରେ ଜଣେ ଜଗନ୍ନାଥଙ୍କୁ ଜଣେ ଧନୀ ବ୍ୟକ୍ତି କହିଲେ ଜଗନ୍ନାଥଙ୍କୁ ଭୋଗ ମୁଁ ଦେବି, ଗୋଟେ ଗର୍ବ ଅହଙ୍କାର ବସବର୍ତ୍ତୀ ହେଇକି, ଯେହେତୁ ତାଙ୍କ ପାଖରେ ବହୁତ ଟଙ୍କା ଥିଲା, ସେ କହିଲେ ଜଗନ୍ନାଥଙ୍କୁ ମୁଁ ପ୍ରସାଦ ମୁଁ ଦେବି ଗର୍ବ ସହିତ। ଯେତେବେଳେ ଭଗବାନଙ୍କୁ ସେ କହିଲେ ଜଗନ୍ନାଥ ସ୍ୱପ୍ନ ଦେଲେ ପଣ୍ଡାମାନଙ୍କୁ ଯେ ତାଙ୍କୁ କହ ଗୋଟେ ଖିଲି ପାନ ଦେବ, ସେ ମତେ ଖିଲି ପାନରେ କ'ଣ ପଡ଼ିବ, ଗଜମୁକ୍ତାରେ ଚୂନ ପଡ଼ିବ। ଗଜମୁକ୍ତା ମାନେ ଗୋଟେ ହଜାରେ ହାତୀ ମାରିଲେ ସେ ଭିତରୁ ଗୋଟେ ଦୁଇଟା ହାତୀରୁ ମୁକ୍ତା ବାହାରିବ, ସେମିତି କିଛି ମୁକ୍ତା ହେଲେ ସେ ମୁକ୍ତାକୁ ପୋଡ଼ିଲେ ସେଥିରୁ ଚୂନ ହବ, ମାନେ ସେ ତାର ସବୁ ସମ୍ପତ୍ତି ବିକ୍ରି କରିଦେଲେ ବି ସେ ପାନ ଖଣ୍ଡେ ଦେଇପାରିବ ନାହିଁ। ବଳି ମହାରାଜ ସେମିତି ଗର୍ବ କଲେ, କହିଲେ ମୁଁ ଗୋଟେ ବାମନ ହେଇକି ଆସିଲେ, ବାମନ ମାନେ ଜୋକର, ଆପଣ ସର୍କସରେ ଦେଖନ୍ତି ଜୋକର ମାନଙ୍କର କ'ଣ ହାଇଟ୍ ଥାଏ, ଛୋଟ ଛୋଟ ଥାଆନ୍ତି, ଇଟ୍ ଇଜ୍ ନଟ୍ ଏ ନ୍ୟୁ ଟ୍ରେଡିସନ, ମାନେ ଜଣେ ହ୍ୟୁମର କରିବାକୁ ଆସିଲେ ତାର ସାଇଜଟା ଛୋଟ ଥିବ, ଏଇଟା ଆମର ଫିଲ୍ମ ମାନଙ୍କରେ ବି ସେ ମୁକ୍ରି ବୋଲି ଗୋଟେ ଥିଲା ଆଗରୁ, ଆପଣମାନେ ଜାଣିନଥିବେ ମୁକ୍ରି ବୋଲି ଗୋଟେ କମେଡିଆନ ଥିଲା, ତାର ସାଇଜ ଅଧା 3 ଫୁଟ୍ 3.5 ଫୁଟ ତ, ଏବଂ ସର୍କସ ମାନଙ୍କୁ ମଧ୍ୟ ବାଙ୍ଗରା ମାନେ ମଧ୍ୟ ଥାନ୍ତି, ସେଇଭଳିଆ ଗୋଟେ ଛୋଟ ଆକାର ହେଇକି ଭଗବାନ ବାମନ ଦେବୀ ହେଇକି ଆସିଲେ, ଏବଂ କ'ଣ ମାଗିଲେ, 3 ପାଦ ଜମି ଦେ, ସେ ଯେମିତି ଖିଲି ପାନ ମାଗିଲେ ବଳି ମହାରାଜଙ୍କୁ 3 ପାଦ ଜମି ମାଗିଲେ, ଏବଂ ସେ ବଳି ମହାରାଜ ବି 3 ପାଦ ଜମି ଦେଇପାରିଲେ ନାହିଁ। ଶେଷରେ ତୃତୀୟ ପାଦରେ ସେ ତାଙ୍କର ମୁଣ୍ଡରେ ନେଇକି ପାତାଳକୁ ଚାପିଦେଲେ। ତ କିନ୍ତୁ ଏଇ ସାଧାରଣ ମଣିଷ, ଆମେ ଯେତେବେଳେ ବେଳେବେଳେ ହ୍ୱାଟ୍ସଆପ୍ରେ ଗୋଟେ ଗୋଟେ ଭିଡ଼ିଓ ଆସେ ଯେ ପୃଥିବୀର ଅସ୍ତିତ୍ୱ ଏ ବ୍ରହ୍ମାଣ୍ଡରେ କ'ଣ, ଦେଖିଲା ବେଳକୁ ଆପଣ ଦେଖି ଦେଖି ଯିବେ ପୃଥିବୀ ଗୋଟେ ଡଟ୍ ଭଳିଆ ବି ନୁହେଁ, ସାରା ଯଦି ପୃଥିବୀ ଗୋଟେ କାଗଜ କରିଦେବା ସେଥିରେ ଗୋଟେ ବିନ୍ଦୁଟେ ଦେଇଦେବା, ବ୍ରହ୍ମାଣ୍ଡରେ ସେ ବିନ୍ଦୁ ଭଳିଆ ବି ଅସ୍ତିତ୍ୱ ପୃଥିବୀର ନାହିଁ। ସେଇ ପୃଥିବୀରେ ଭାରତବର୍ଷ ଅଛି, ସେ ଭାରତବର୍ଷରେ ପୁଣି ବରଗଡ଼ ଗୋଟେ ଓଡ଼ିଶା ଗୋଟେ ରାଜ୍ୟ ଅଛି, ସେ ରାଜ୍ୟରେ ବରଗଡ଼ ଗୋଟେ ଜିଲ୍ଲାଟେ ଅଛି, ସେ ଜିଲ୍ଲାରେ ପୁଣି ଶକ୍ତିନଗରରେ ପୁଣି ଗୋଟେ ଘର ଧରିକି ଆମେ ନିଜେ ନିଜକୁ କ'ଣ ଭାବୁ, ଅଳ୍ପ ଧନ ମୋ ସମ୍ମାନର ଅଧିକାରୀ ହେଇକି ଆମେ କାହାକୁ ଚ୍ୟାଲେଞ୍ଜ କରୁ, ଭଗବାନଙ୍କୁ ଚ୍ୟାଲେଞ୍ଜ କରୁ। ତ ଏଇଟା ହେଉଛି ଅସୁର ସମ୍ପନ୍ନ ବ୍ୟକ୍ତିମାନଙ୍କର ମନୋବୃତ୍ତି, ସେ ଜାଣେ ନାହିଁ ଯେ ତାର ଜୀବନ ପରଜୀବନ ନିମିତ୍ତକୁ ପ୍ରସ୍ତୁତି ମାନେ କାରଣ ଅଟେ, କାରଣ ପ୍ରସ୍ତୁତି ବା ପ୍ରିପାରେସନ। ଇସ୍କନରେ କ'ଣ କୁହାହଉଛି, ଗୋଟେ ସଂସ୍ଥା ଅଛି, କ'ଣ କୁହାଯାଏ ଯେ ଆର୍ଟ ଅଫ୍ ଲିଭିଂ, ବଞ୍ଚିବାର କଳା, କିନ୍ତୁ ଆମ ଇସ୍କନ ହେଉଛି ଆର୍ଟ ଅଫ୍ ଡାଇଂ, ମରିବାର କଳା, କାହିଁକି ଅଲ୍ଟିମେଟ୍ ହେଉଛି ଡେଥ୍ ଇଜ୍ ଦ ଲାଇଫ୍ ଇଜ୍ ଦ ପ୍ରିପାରେସନ ଆଣ୍ଡ ଡେଥ୍ ଇଜ୍ ଦ ଏକ୍ସାମିନେସନ। ବଞ୍ଚିବାର କଳା ଶିଖିଲେ, ମରିବାର କଳା ଯିଏ ଜାଣିଛି ସେ ଅଟୋମେଟିକ ବଞ୍ଚିବାର କଳା ଶିଖିବ, ଏକ୍ସାମ ଏକ୍ସାମରେ ଯିଏ ପ୍ରିପାରେସନ କରୁଛି ପାଠ ପଢା ତାର ଅଟୋମେଟିକ ହେଉଛି, ଯିଏ ଏକ୍ସାମ ପ୍ରିପାରେସନ କରୁଛି ତାକୁ ଏକ୍ସଟ୍ରା ପାଠ ପଢିବା ପାଇଁ ଆବଶ୍ୟକତା ନାହିଁ, ସେ ତ ଏକ୍ସାମ ପ୍ରିପାରେସନ କରୁଛି ମାନେ ସେ ବାଇ ଡିଫଲ୍ଟ ପଢୁଛି। ଆଉ ଯିଏ ପଢୁଛି ସେ ଯଦି ଏକ୍ସାମ ପ୍ରିପାରେସନ କରୁନି ଅନ୍ୟ ପ୍ରକାର ପାଠପଢା ବି ହେଇପାରେ, କିନ୍ତୁ ଯିଏ ଏକ୍ସାମ ପ୍ରିପାରେସନ କରୁଛି ସେ ପାଠପଢାଟା ଅଟୋମେଟିକ ସେ କରିସାରୁଛି। ତ ପ୍ରିପାରେସନ ଅଫ୍ ଲାଇଫ ବା ଆର୍ଟ ଅଫ୍ ଲିଭିଂ ଠାରୁ ଆର୍ଟ ଅଫ୍ ଡାଇଂ ଇଜ୍ ମୋର ଇମ୍ପୋର୍ଟାଣ୍ଟ, ଯିଏ ଆର୍ଟ ଅଫ୍ ଡାଇଂକୁ କରୁଛି ସେ ଅଟୋମେଟିକ ଆର୍ଟ ଅଫ୍ ଲିଭିଂ ତାର ଅଲରେଡି ଚାଲିଛି। ଯେମିତି ପରୀକ୍ଷିତ ମହାରାଜଙ୍କୁ କୁହାହେଲା 7 ଦିନ ପରେ ତକ୍ଷକ ଦର୍ଶନ କରିଗଲେ, ତ ପରୀକ୍ଷିତ ମହାରାଜ କ'ଣ କହିଲେ, ମୋତେ ଭାଗବତ ଶୁଣିବାର ଅଛି, ଆପଣଙ୍କୁ କୁହାହବ ତତ୍ତ୍ୱ ପାଖରେ ଆଉ 7 ଦିନ ଅଛି, ତାପରେ ସେଇ ଯୋଉ 7 ଦିନ ଆପଣ ବଞ୍ଚିବେ ଯଦି ଜଣେ, ଏବଂ ଆପଣଙ୍କୁ ଗୁଡ଼ାଏ ଟଙ୍କା ଦିଆହବ 7 ଦିନରେ, ଆପଣ ଯୋଉ ହିସାବରେ ବଞ୍ଚିବେ ସେଇ ହିସାବରେ ଆପଣ କେବେ ବଞ୍ଚିପାରିବେ ନାହିଁ। ଜୀବନର ସବୁ ଭଲ ଜିନିଷ ଆପଣ କରିବେ, ବନ୍ଧୁବାନ୍ଧବକୁ ଭେଟିବେ, ଭଲ ଜିନିଷ ଦେଖିବେ, ଭଲ ଜିନିଷ ଖାଇବେ, ତ ଆର୍ଟ ଅଫ୍ ଡାଇଂଟା ହିଁ ବେଷ୍ଟ ଆର୍ଟ ଅଫ୍ ଲିଭିଂର ପ୍ରସ୍ତୁତି ସୃଷ୍ଟି କରେ।
ଏହା ନଜାଣି ସେ ବାସ୍ତବରେ ନିଜର ଆତ୍ମା ଅନ୍ୟମାନଙ୍କ ପ୍ରତି ଈର୍ଷା ହୋଇ ଉପରେ ମାନେ ଏଇ ଅସୁର ସମ୍ପନ୍ନ ବ୍ୟକ୍ତିମାନେ କ'ଣ କରନ୍ତି ସେ ଜାଣିପାରନ୍ତି ନାହିଁ ଯେ ଶରୀର ମୋତେ କ'ଣ ପାଇଁ ମିଳିଛି ପରଜନ୍ମରେ କେମିତି ଆମେ ଆଉ ଶରୀର ଲାଭ କରିବା ନାହିଁ ଭଗବତ ଧାମକୁ ଫେରିଯିବା ପାଇଁ କିନ୍ତୁ ଅସୁର ସମ୍ପନ୍ନ ବ୍ୟକ୍ତିମାନେ କ'ଣ କରନ୍ତି ସେମାନେ ନିଜର ଶରୀର ନିଜର ଆତ୍ମାକୁ କଷ୍ଟ ପହଞ୍ଚେ ବେଳେବେଳେ ଅନ୍ୟମାନଙ୍କ ସହିତ ନିଜକୁ ବି ବେଳେବେଳେ କଷ୍ଟ ପହଞ୍ଚାନ୍ତି ନିଜର ଯେତେବେଳେ ଇନ୍ଦ୍ରତୃପ୍ତି ହାନି ଆସିଲା ନିଜର କଳ୍ପନା ଜଳ୍ପନା ଯେତେବେଳେ ସବୁ ଫେଲ୍ ମାରିଗଲା ସେ କ'ଣ କରିବେ ଫେନ୍ରେ ରସି ଟାଙ୍ଗିକି ଆତ୍ମହତ୍ୟା କରିଦେବେ କିମ୍ବା ଅନ୍ୟମାନଙ୍କୁ ହତ୍ୟା କରିଦେବେ ଅନ୍ୟମାନଙ୍କୁ ମାରିବେ ନା ନିଜକୁ ମାରିବେ ମାନେ କ'ଣ ଏତେ ସେମାନେ ନିଜର କ'ଣ କହନ୍ତି ସେଟା ସ୍ୱାର୍ଥପର ଜଣେ ସ୍ୱାର୍ଥପର ଯିଏ ସୁସାଇଡ୍ କରୁଛି ସେ ପରମ ସ୍ୱାର୍ଥପର ସେ କାହାକୁ ଦେଖୁନାହିଁ ସେ କ'ଣ କହୁଛି ମୋର ଏ ଜିନିଷଟା ହେଇପାରିଲାନି ମୁଁ ଆଉ ବଞ୍ଚିବିନି ସେ ଜାଣିପାରୁନି ଯେ ମୋର ମା ବାପା ମୋତେ ଜନ୍ମ ଦେଇଛନ୍ତି ତାଙ୍କ ପାଇଁ ହେଲେ ମୋତେ ବଞ୍ଚିବାକୁ ପଡ଼ିବ ଏ ସମାଜ ପାଇଁ ମୋତେ ବଞ୍ଚିବା କିଛି ଆଉ ତାହାକୁ ନିଜ ବାହାରକୁ ଆଉ କିଛି ଦେଖାଯାଉନି ସେ କେବଳ ନିଜ ଭିତରେ ସେ ବୁଡ଼ି ଯାଇଛି ଏବଂ ଯେତେବେଳେ ସେ ଅସଫଳ ହେଇଯାଉଛି ନିଜକୁ ନିଜେ ଖତମ କରିଦେଉଛି ତ ସେମିତି ଯେଉଁମାନେ ଅସୁର ସମ୍ପନ୍ନ ବ୍ୟକ୍ତି ବେଳେବେଳେ ନିଜକୁ ମଧ୍ୟ ମାରି ଦିଅନ୍ତି ଆଉ କ'ଣ କରନ୍ତି ସେ ଅନ୍ୟ ଶରୀରମାନଙ୍କ ଉପରେ ତଥା ନିଜ ଶରୀର ଉପରେ ଆକ୍ରମଣ କରେ ପରମ ପୁରୁଷ ଭଗବାନଙ୍କ ପରମ ନିୟନ୍ତ୍ରଣ ଅଧିକାରକୁ ସେ ଖାତିର କରେ ନାହିଁ ମାନେ ସେ କାହାକୁ ମାନନ୍ତି ନାହିଁ କାରଣ ତାର ସେ ବିଷୟରେ କିଛି ଜ୍ଞାନ ନଥାଏ ସେ ଶାସ୍ତ୍ର ଭଗବାନ ପ୍ରତି ଈର୍ଷାଯୁକ୍ତ ହୋଇ ଭଗବାନଙ୍କର ଅସ୍ତିତ୍ୱକୁ ଅସ୍ୱୀକାର କରେ ଏବଂ ତାଙ୍କର ଅସ୍ତିତ୍ୱ ସମ୍ବନ୍ଧରେ ତଥା ଶାସ୍ତ୍ରବାଣୀର ନିର୍ଭୁଳତା ସମ୍ବନ୍ଧରେ ଅନେକ ଭ୍ରମାତ୍ମକ ଯୁକ୍ତି କରେ ଏମିତି ଗୁଡ଼ାଏ ସଂସ୍ଥା ଅଛନ୍ତି ସେମାନେ କ'ଣ କହୁଛନ୍ତି ଯେ ଶାସ୍ତ୍ରରେ ଯାହା ଲେଖା ହେଇଛି ତରକାରୀରେ ଲୁଣ ଯେତେ ଅଛି ଶାସ୍ତ୍ରରେ ସତ୍ୟ ସେତିକି ଅଛି ବାକି ସବୁ ମିଥ୍ୟା ସେଭଳିଆ ସଂସ୍ଥାମାନଙ୍କୁ ଆମେ କେବେ ହେଲେ ଯିବା କଥା ନୁହେଁ କିମ୍ବା ତାଙ୍କ ସହିତ କୌଣସି ସମ୍ପର୍କ କରିବା କଥା ନୁହେଁ କାହିଁକି ଆମେ ଶାସ୍ତ୍ରରେ ଯାହା କିଛି ଲେଖା ହେଇଛି ସେଟା ସତ୍ୟ ବୋଲି ଆମେ ପ୍ରମାଣ କରିପାରୁନାହିଁ ଧୀରେ ଧୀରେ କିନ୍ତୁ ବିଜ୍ଞାନ ପ୍ରମାଣ କରିଚାଲିଛି ଏବଂ ଶିଳ ପ୍ରଭାତ କହୁଛନ୍ତି ଯେ ଏଇ ଯେଉଁ କମିଂ 10,000 ଇୟର୍ସ ଇଜ୍ ଗୋଲ୍ଡେନ୍ ପିରିୟଡ୍ ଏଇ 10,000 ବର୍ଷରେ ଯେତେ ଆତ୍ମା ଏ ସଂସାରକୁ ଆସିବେ ସମସ୍ତେ ଭଗବତ ଧାମକୁ ପ୍ରତ୍ୟାବର୍ତ୍ତନ କରିବେ କାହିଁକି ଶାସ୍ତ୍ର ବୈଜ୍ଞାନିକମାନେ ଶାସ୍ତ୍ରକୁ ସତ୍ୟ ବୋଲି ଧୀରେ ଧୀରେ ଆହୁରି ପ୍ରମାଣିତ ହେଇଚାଲିବ ଆମେ ଜାଣିପାରୁନଥିଲୁ ମୁଁ ଆପଣଙ୍କୁ କହିବି ଯେ ମୁଁ ଏମିତି ଗୋଟେ ଡବା ଦେବି ସେ ଡବା ଭିତରେ ଆପଣ ଆଗରୁ ମାଚିସ୍ରେ ଗୋଟେ ସୂତା ବାନ୍ଧିକି ଏପଟୁ କହିଲେ ସେପଟେ ଶୁଭେ କରିଛନ୍ତି କେତେବେଳେ ଖେଳିଛନ୍ତି ଗୋଟେ ମାଚିସ୍ର ଯେ ଭିତରେ ଥାଏ ଯେଉଁଠି କାଠି ଗୁଡ଼ାକ ରହେ ସେଠି ଗୋଟେ ମାଚିସ୍ କାଠିରେ ସୂତା ବାନ୍ଧିଦେଇକି ସେପଟେ ସୂତା ଗୋଳେଇକି ଆଉ ଗୋଟେ ସେମିତି ଖୋଳରେ ସେପଟେ ଗୋଟେ କାଠି ବାନ୍ଧିକି ଟାଣିକି ଧରିକି ଏପଟେ କହିଲେ ସେପଟେ ଶୁଭିବ କିମ୍ବା ଗୋଟେ ନଳ ଧରିକି ଏପଟେ କହିବେ ସେପଟେ ଶୁଭିବ ମୁଁ ଏମିତି କହିବି ଯେ ଗୋଟେ ମୁଁ ଡବା ଦେବି ସେ ଡବାରେ ଏପଟେ କହିଲେ ଆପଣ ସିଧା ସେ କୋଉଠି ବରପାଲିରେ ଥିବ ସେଇଠି ଶୁଭିବ ଆପଣ କ'ଣ ଭାବିବେ ଏତେ ବଡ଼ ନଳ କୁଆଡ଼େ ଲାଗିବ ଆଉ ଲାଗିଲେ ବି ଏତେ ସାଉଣ୍ଡ ଏତିକି ପହଞ୍ଚିବନି କିନ୍ତୁ ଆଜି ଡେଟ୍ରେ ସେ ଡବା ଅଛି ନା ନାହିଁ ଏଇଟା କ'ଣ ସେ ଡବା ଏଇଠୁ ବରପାଲି ନା ଏଇଠୁ ଆମେରିକାକୁ କହିଲେ ବି ଶୁଭୁଛି ଆମେ ଜାଣିପାରୁ ନାହିଁ ଯେ ଗୋଟେ ଜିନିଷ ମିଥ୍ୟା ହେଇଯିବ କହୁଛନ୍ତି ସଞ୍ଜୟ ଦେଖୁଥିଲେ ମହାଭାରତ ଯୁଦ୍ଧ ଏବଂ ଧୃତରାଷ୍ଟ୍ରକୁ କହୁଥିଲେ ଏଇଟା କେମିତି ସମ୍ଭବ ମହାଭାରତ ଯୁଦ୍ଧ ହଉଥିଲା ଇଏ ବସିଥିଲେ ହସ୍ତିନାପୁରରେ ହାଉ ଇଟ୍ ଇଜ୍ ପସିବଲ୍ ଏଇଟା ସବୁ ମିଥ୍ୟା କଥା ନିଜେ ଦେଖୁଛ ମୋବାଇଲରେ ନିଜେ ଦେଖୁଛ ଟେଲିଭିଜନରେ ଲାଇଭ୍ ଟେଲିକାଷ୍ଟ ଫୁଟବଲ ମ୍ୟାଚ୍ ଚାଲିଛି ନ୍ୟୁଜ୍ ଚାଲିଛି ବିଭିନ୍ନ ଜିନିଷ ଲାଇଭ୍ରେ ଚାଲିଛି ତ ଏଇଟା ଗୋଟେ ଛୋଟ ଟେକ୍ନୋଲୋଜି ତ ଏମିତି ହଜାର ହଜାର ପ୍ରକାରର ଏବେ ବର୍ତ୍ତମାନ କ୍ଲୋନିଂ ଚାଲିଛି କ୍ଲୋନିଂ ମାନେ ଡଲି ବୋଲି ଗୋଟେ ସିପ୍ ଥିଲା ତାକୁ କ୍ଲୋନିଂ କରିକି ତା ଭଳିଆ କ୍ଲୋନିଂରେ ଆପଣଙ୍କ ଭଳିଆ 10 ତିଆରି ହେଇପାରିବେ ତ ଯେତେବେଳେ ଗାନ୍ଧାରୀ ଗୋଟେ ମାଂସ ପିଣ୍ଡୁଳା ଜନ୍ମ ଦେଉଛନ୍ତି ତାକୁ ଟୁକୁରା ଟୁକୁରା କରିକି ବ୍ୟାସଦେବ ଜଣେ ବଡ଼ ସାଇଣ୍ଟିଷ୍ଟ ଥିଲେ ସେ କ'ଣ କରୁଛନ୍ତି 100 ପରିବର୍ତ୍ତନ କରିଦେଉଛନ୍ତି ତ ଗାନ୍ଧାରୀଙ୍କର 100 କ'ଣ ତାଙ୍କର ଆମେ ଯେମିତି ଜନ୍ମ ଦେଉଛୁ ସେମିତି ଜନ୍ମ ଦେଇଥିଲେ ସେ ଗୋଟେ ମାଂସ ପିଣ୍ଡୁଳାକୁ ଜନ୍ମ ଦେଇଥିଲେ ସେ ମାଂସ ପିଣ୍ଡୁଳାକୁ 100 କରି 100 ଛୁଆ କରିଦିଆ ହେଇଥିଲା ମାନେ ଟିସୁ କଲଚର କରାହେଇଥିଲା ଏହିପରି ବୈଜ୍ଞାନିକ ଏଇଟା ହେଉଛି ଭୌତିକ ବିଜ୍ଞାନ ଏଥିରେ କିଛି ନୂତନ ଜିନିଷ ନାହିଁ କିନ୍ତୁ ଯିଏ ଅସୁର ସମ୍ପନ୍ନ ବ୍ୟକ୍ତି ଶାସ୍ତ୍ରକୁ ସେ ନିନ୍ଦା କରିବ କେମିତି ଏଇଟା ସମ୍ଭବ ହେଲା କିନ୍ତୁ ବେଳେବେଳେ ସେ କହିବ ରାମ ନଥିଲେ କିନ୍ତୁ ରାମ ଶମ୍ଭୁକ ଶୂଦ୍ରକୁ ମାରିଥିଲେ ନେଗେଟିଭ ଜିନିଷଟାକୁ ହଁ କହିବ କିନ୍ତୁ ପଜିଟିଭ ଜିନିଷଟାକୁ ଗ୍ରହଣ କରିବ ନାହିଁ
कृष्ण षोल हजार 108 गोपी को बाहरी राणी को बाहर से ग्रहण कर कृष्ण बा हाथ काणी आंगु गोवर्धन पर्वत उठे ग्रहण कर मान जो निंदा करने जो दरकार केवल ग्रहण कर जेणु से भावे कहीं सह बल दर्प धन क्षमता आदि सामान नुहत समस्ते स्वयं एवं तेणु से जपरी इच्छा से कार्य करोकि पारे ना से जहा चाहब कर चाहब कह से टाइप रोटे चिंताधारा हो जाए बेले बेले लोक मैंने कहते मुझे खातिर कैर से लोकों ठीक सावधान रही कहीं मोर बापा को भी खातिर करना तू जब बापा को खातिर करना तेल दुनिया क्या खातिर कर मानते तो सहित तो बंधुता करी काली तू मत खातिर कर मोर मध्य हानि तू कौन प्रकार कौन व्यतीत होना जदि कहीं तार शत्रु हो उठी अर्थात जे कहीं जदि से देखे कौन व्यक्ति तार इंद्रिय सुख भोग जनित कार्य कार्यकलापुर प्रतिबंधक सृष्टि कर निजर क्षमता बड़ दर्प रूप निर्भर कर किपर शत्रु को दमन कर से नाना प्रकार योजना कौशल कैटा कथे तो यहीपर भाव में असुर संपन्न आम मन भितर जो कह प्रति शत्रुता होते चिंता कर समस्त जीवन में थाए यही व्यक्ति जदि खत्म हो जाता मो जीवन में शांति आसी जाता आमको लगे कि हम ना से व्यक्ति खत्म हो गए आ गए व्यक्ति बाहर तो सब ये शत्रुता भाव को ही आमको खत्म करदे कथा तेज जाए शांति में रही पार जमी चिंता खाए गंडी और लुण खाए हाँ शत्रुता आमको निजी खत्म करदे हरे कृष्ण कार्य।